Hello, hi, namaskar. Welcome to my YouTube channel. ଆଜି ସକାଳୁ ସକାଳୁ ବାହାରିଛି ଅଫିସ୍ ଯିବି ଆଉ ଖାଇ ଦେଇକି ଯିବି। ସକାଳୁ ବହୁତ କାମ ଥିଲା, ସବୁ କାମ ସାରିକି ଏବେ ଅଟା ଚକଡୁଛି ରୁଟି କରି ଖାଇବି ବୋଲି। ତ ସମସ୍ତଙ୍କର ତ ସବୁବେଳେ ଡ୍ୟୁଟି ଥାଏ, ଡ୍ୟୁଟି ଭିତରେ ବହୁତ କାମ ବି ରହୁଛି ଆଉ ପୁଣି ଘରେ ଯେହେତୁ ସମସ୍ତେ ବିଜି ଅଛନ୍ତି ଆଉ ମୁଁ ମୋର ଟିଫିନ୍ କରିକି ଖାଇଦେଇକି ଯିବି। ତ ଆଜିର ବ୍ଲଗ୍ ମୋର ଦେଖିବେ, ଭଲ ଲାଗିବ ଯଦି ଲାଇକ୍ ସବସ୍କ୍ରାଇବ୍ କମେଣ୍ଟ କରିବେ। ମୁଁ 10ଟାରେ ଅଫିସ୍ ଯାଉଛି ତ ଆଗରୁ ସବୁ ମୋତେ ସେୟାର କରିକି ଯିବାକୁ ପଡ଼ିବ, ଖାଇ ପିଇକି କାମ ସାରିକି ଯିବାକୁ ପଡ଼ିବ ମୋତେ। बहुत टेंशन ଲାଗୁଛି କେମିତି ଜଲ୍ଦି ଜଲ୍ଦି କାମ କରିବା ଆଉ ଜଲ୍ଦି ଜଲ୍ଦି ଯିବି ଆଉ ସେଥିପାଇଁ ବହୁତ ଟେନସନ ଅଛି ମୁଁ ଲେଟ୍ ବି ହେଲାଣି କେତେ ହଇରାଣ ଅଟା ବଟା ସବୁ ଗାଳି ଗାଳିକିନା ମୋ ଅବସ୍ଥା ଗଲାଣି କେମିତି ଜଲ୍ଦି ଜଲ୍ଦି ସାରିଦେଲେ ଘଣ୍ଟେ ଟିକେ ଲାଗିବ। ଏବେ ଯାଉଛି ଗୁଳା କରିବି ପରଟା ଆଉ ଭଜା। ପରଟା ଭଜା ସକାଳୁ ଖାଇବାକୁ ବହୁତ ଭଲ ଲାଗେ। ଭଜା ତ ଅଲରେଡି କମ୍ପ୍ଲିଟ୍ ହେଇଯାଇଛି କିନ୍ତୁ ଖାଲି ଚଟପଟ ଟିକେ ବନେଇବି। ଡେରି ହେଇଗଲାଣି ନା, 10ଟା ବାଜିଗଲାଣି। କିଛି ନାହିଁ, ମୁଁ 10 ମିନିଟ୍ ଭିତରେ ସାରିଦେବି। ଆଉ ବାହାରେ ବହୁତ ବଢ଼ିଆ ବର୍ଷା ହେଉଛି, ପାଗଟା ବି ବଢ଼ିଆ ହେଇଛି ତ ସେଥିପାଇଁ ମୋତେ ଟିକେ ଖାଇବା ପାଇଁ ମଣିଷ କେତେ କଷ୍ଟ କରିବାକୁ ପଡ଼ୁଛି। ହଁ ମୁଁ ଜାଣିଛି ସମସ୍ତଙ୍କୁ ଚଟପଟ ଖାଦ୍ୟ ଖାଇବାକୁ ବହୁତ ଭଲ ଲାଗୁଥିବ, ଆଉ ଏବେ ଏଇ ଟାଇମ୍ରେ ଖାସ୍ କରିକି ବର୍ଷା ଦିନରେ ଏବେ ହେଇଗଲା କମ୍ପ୍ଲିଟ୍। ଏବେ ଏବେ ବେଲାବେଲି ଷ୍ଟାର୍ଟ କରିବି, ବନେଇବି